ଏକ୍ସରସାଇଜ୍ କରୁ କରୁ ଫୁଲ୍ ବଡ଼ିର ଅବସ୍ଥା ଯଦି ଏମିତି ହେଇଯାଉଛି, ମାନେ ଝାଳରେ ଯଦି ଗାଧୋଇ ପଡ଼ୁଛନ୍ତି, ତାହେଲେ ଜାଣିବେ ଯେ ହଁ, ମୋ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା। ଏତେ ମୋଟା ହେଇଗଲିଣି, ଡବଲ୍ ଚିନ୍ ହେଇଯାଇଛି। ଆଉ ଟିକେ ବେଶୀ ଥିଲା, ଟିକେ କମିଛି। ତାପରେ ମୁଁ କଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ଥିଲା ଚଣା ଭିଜା ଆଉ କାକୁଡ଼ି ପିଆଜ ଦେଇକି ସାଲାଡ଼ ବନେଇ ଦେଇଥିଲି। ଆଉ ଏବେ ତ ଗାଜର ମିଳୁନି, ତ ଗାଜର ମୁଁ ଆଡ଼୍ କରିନଥିଲି। ତାପରେ ଏପଟ ସେପଟ ବୁଲିଲା ପରେ, ମୋବାଇଲ ଟିକେ ଦେଖିଲା ପରେ ଷ୍ଟାର୍ଟ କରିଦେଲି ମୋର ରୋଷେଇ। ବହୁତ ସାରା ପରିବା ଥିଲା, ତ ସବୁ ପରିବା ଟିକେ ଟିକେ କାଟିକି ସନ୍ତୁଳା ଟାଇପ୍ ଗୋଟେ କରିଦେଲି। ତାପରେ ମୁଁ କରୁଛି ଅମଲେଟ୍। ଆଉ ସାର୍ ଭେଣ୍ଡି ଖାଇବେନି, ତ ଭେଣ୍ଡି ମୁଁ ଅଳ୍ପ ଭାଜିଛି। ମୋ ପାଇଁ ଖାଲି ଭାଜୁଛି, ସାର୍ ଭେଣ୍ଡି ଖାଉନାହାନ୍ତି। ତାଙ୍କ ପାଇଁ ହେଉଛି ଅମଲେଟ୍। ଆଉ ମୋତେ ଅମଲେଟ୍ଟା ଏତେ ଖାଇବା ପାଇଁ ଭଲ ଲାଗୁନି। ବ୍ରେକଫାଷ୍ଟ କଲେ, ସକାଳେ ଓଟ୍ସ ଅମଲେଟ୍ କଲେ ମୁଁ ଖାଇଦେଉଛି। ଆଉ ଏମିତିରେ କମ୍ ଖାଉଛି, ଏତେ ଖାଉନି, ମୋତେ ଇଚ୍ଛା ହେଉନି ଏତେ। ଭେଣ୍ଡି ଭଜା ସରିଲା ପରେ ଅଦା ଆଉ ରସୁଣକୁ ଛେଚିଦେଲି। ପିଆଜ ମୁଁ କାଟିକି ରଖିଥିଲି। ତାପରେ ଛୁଙ୍କ କରିଦେଲି ତରକାରୀ। ଘରେ ରହିଲେ ଜମା ଶୋଷ ହେଉନି, ତ ଫିର୍ ବି ମୁଁ ଟ୍ରାଏ କରୁଛି ବେଶୀ ବେଶୀ ପାଣି ପିଇବା ପାଇଁ। ସାର୍ ଆସିଲା ପରେ ଆମେ କରିଦେଲେ